ମାରେ, ତୁ ଯେଉଁ କାମ ସବୁ କହିଥିଲୁ, ମୁଁ ବାସନ ମାଜି ଦେଇଛି, ଘର ଝାଡ଼ୁ କରିଦେଇଛି ଆଉ ଘର ବି ପୋଛି ଦେଇଛି। ତୁ କ'ଣ ଏଯାଏଁ କିଛି ରୋଷେଇ କରିନୁ? ମୋତେ ଭାରି ଭୋକ ଲାଗିଲାଣି। ହୁଁ ହୁଁ କାମ ଦାମ ତ କିଛି ନାହିଁ। ରାତି ନ ପାଉଣୁ ଆଙ୍କ ପେଟ ପଡ଼ିଗଲାଣି। କଥା କ'ଣ କି, ସକାଳଠୁ କିଛି ଖାଇନି ତ ସେଥିପାଇଁ। ଶୁଣ, ଆଜିଠାରୁ ଆଉ ମାଗଣା ଖାଇବାକୁ ମିଳିବନି। ଖାଇବା ପାଇଁ ହେଲେ ଘରର ସବୁ କାମ କରିବା ପାଇଁ ପଡ଼ିବ, ହେଲା? ସବୁ କାମ କର। ହଁ, ସେଇଠି ସଫା କର। ହଁ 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 ଆରେ ଭଲରେ କରୁନ। କାମ କଲାବେଳକୁ ଯେତେ ସବୁ ବାହାନା। ଆରେ, ତମର ପୁଣି କ'ଣ ହେଲା? କ'ଣ ପାଇଁ କାନ୍ଦୁଛ? ମା କ'ଣ କିଛି କହିଛି ତମକୁ? କ'ଣ ଆଉ କହିବି, ତମ ମା ଘରର କୌଣସି କାମ କରୁନାହାନ୍ତି। ଖାଲି ରାତି ନ ପାହୁଣୁ ଏଟା କର, ସେଟା କର। ମୋତେ ଖଟେଇ ଖଟେଇ ମାରି ସାରିଲେଣି। ତମେ ଶୀଘ୍ର ନେଇ ମୋତେ ମୋ ବାପା ଶୀଘ୍ର କରି ଛାଡ଼ିଦେଲ, ମୁଁ ଆଉ ଏ ଘରେ ରହିବିନି। ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ଏ ବିଷୟରେ ମା ସହିତ କଥା ହେଉଛି। ମା, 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 କୁଆଡ଼େ ଗଲୁ? ହଁ ରେ ବାପ, ଯାଉଛି ଯାଉଛି। କ'ଣ ହେଲା ରେ ବାପା, ତୁ ଆସିଗଲୁ? ଘରେ ଧନ, କହ। ମା, ମୁଁ କ'ଣ ଶୁଣିଲି ତୁ ଲିପ୍ସାକୁ ଘରରେ କୌଣସି କାମରେ ସାହାଯ୍ୟ କରୁନୁ। ଆରେ, ଦିନ ସାରା ତ ଘରେ ବସି ରହୁଛୁ, ମଝିରେ ମଝିରେ ଟିକେ ଗୋଡ଼ ହାତ ହଲା। କ'ଣ କହିଲୁ ରେ ବାପା? ଆଉ ଥରେ କହିଲୁ? ମୁଁ କିଛି କାମ କରୁନି? ଆ ଥାଉ ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଶୁଣ, ତମ ମା ଦିନ ରାତି ଖାଲି କାଶୁଛନ୍ତି। ତାଙ୍କ କାଶରେ ଯଦି ଆମ ଦେହ ଖରାପ ହେଇଗଲା, ଆମର କ'ଣ ହେଇଗଲା, ତାହେଲେ ତମେ କହୁନ ମୁଁ କ'ଣ କରିବି? ଗୋଟେ କାମ କର, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦିଅ, ସେଠି ସେ ଭଲରେ ରହିବେ। ମା, କଥା କ'ଣ କି, ମୁଁ କାମ ବ୍ୟସ୍ତ ଭିତରେ ତୋତେ କୁଆଡ଼େ ବୁଲେଇ ନେଇପାରିନି। ଆଜି ଚାଲ, ମୁଁ ତୋତେ ବାହାରୁ ବୁଲେଇ ଆଣିବି। ପୁଅରେ, ତୁ ଏଠି କେଉଁଠି ଆଣିଛୁ ପୁଅ? ମୋତେ ଏଠି ଜମା ବି ଭଲ ଲାଗୁନି। ମା, ତୁ ଏଠି ରହ, ତୋତେ ଭଲ ଲାଗିବ, ତୁ ଏଠି ଭଲରେ ରହିବୁ। ନାଇଁ ରେ ବାପା, ମୁଁ ଏଠି ରହିବିନି, ତୁ ମୋତେ ନେଇଯାରେ ପୁଅ। ତୁ ଯାନି ରେ ଧନ, ତୁ ମୋତେ ଛାଡ଼ିକି ଯାନା। ଆରେ ରହ ରହ, ତୋର କିଛି ହେବନି, ତୁ ଭଲରେ ରହିବୁ, ହେଲା? ମୁଁ ଆସୁଛି। ନାଇଁ ରେ ବାପା, ନାଇଁ, ଯା।